ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତର 76ଟି ମହିଳା ଏସ୍ଏଚ୍ଜି ଗ୍ରୁପର ପ୍ରାୟ ଶତାଧିକ ମହିଳା ସଦସ୍ୟ ବାଣପୁର ବ୍ଲକକୁ ଘେରାଉ କରିବା ସହ ଧାରଣାରେ ବସିଛନ୍ତି। ଧାରଣାରତ ମହିଳାମାନେ ମହିଳା ମହାସଂଘର ଏମ୍ବିକେ, ସିଆର୍ପି, ମହାସଂଘ ସଭାପତି ଓ ସମ୍ପାଦିକାଙ୍କ ବିରୋଧରେ ଅଭିଯୋଗ ଆଣିବା ସହିତ ସେମାନଙ୍କ ବହିଷ୍କାର ଦାବି କରୁଛନ୍ତି। ଅଭିଯୋଗ ଅନୁଯାୟୀ, ମହିଳା ମହାସଂଘକୁ ଆସୁଥିବା ସରକାରୀ ଅନୁଦାନ ତଥା ଏହି ମହାସଂଘର ଆୟବ୍ୟୟର ହିସାବକୁ ଏହି ମହାସଂଘର ଏମ୍ବିକେ କଲ୍ୟାଣୀ ପରିଡ଼ା, 7 ଜଣ ସିଆର୍ପି, ମହାସଂଘ ସଭାପତି ଗୀତାଞ୍ଜଳି ପରିଡ଼ା ଓ ସମ୍ପାଦିକା ଲିଲି ସାମନ୍ତରାୟ ମହିଳା ସଭ୍ୟା ସହିତ ଏସ୍ସି ମେମ୍ବରମାନଙ୍କୁ ଜଣାଇ ନାହାନ୍ତି। ଏ ସମ୍ପର୍କରେ ମହିଳାମାନେ ସମ୍ପାଦିକାଙ୍କୁ ଅଭିଯୋଗ କଲେ ସେ ସେମାନଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ଗାଳିଗୁଲଜ କରୁଛନ୍ତି। ଅପରପକ୍ଷରେ ଏମ୍ବିକେ ଏବଂ ସିଆର୍ପି ମାନେ ଅନୁରୂପ ଭାବେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି କି ଆୟ ବ୍ୟୟର ସୂଚନା ଦେଉନାହାନ୍ତି। ଏ ସମ୍ପର୍କରେ ଅକ୍ଟୋବର 6 ତାରିଖରେ ଓଡ଼ଗାଁର ଏକ ମନ୍ଦିରଠାରେ ମହିଳାମାନେ ଏହି ସମସ୍ୟାର ସମାଧାନ ପାଇଁ ଏକ ବୈଠକ ଡାକିଥିଲେ, ଯେଉଁଥିରେ ସିଆର୍ପି ମାନେ ଏମ୍ବିକେ ଯୋଗ ଦେଇନଥିଲେ। ସ୍ଥଳେ ମହାସଂଘର ସମ୍ପାଦିକା ଲିଲି ସାମନ୍ତରାୟ ସେମାନଙ୍କୁ ଦୁର୍ବ୍ୟବହାର କରି ବୈଠକରୁ ଉଠି ପଳାଇଥିଲେ। ଏହାପରେ ଗତ ଅକ୍ଟୋବର 19 ତାରିଖରେ ସମସ୍ତ ମହିଳାମାନେ ବାଣପୁର ବିଡିଓଙ୍କ ଦ୍ୱାରସ୍ଥ ହୋଇ ଏହି ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଦେଇଥିଲେ। କିନ୍ତୁ ନଭେମ୍ବର 2 ତାରିଖ ସୁଦ୍ଧା ବାଣପୁର ବ୍ଲକର ଏଲ୍ ଏମ୍ ବିଭାଗ କିମ୍ବା ବିଡିଓଙ୍କ ଦ୍ୱାରା ପ୍ରତିଶ୍ରୁତି ମୁତାବକ କୌଣସି ସମସ୍ୟାର ସମାଧାନ ନ କରାଯିବାରୁ ଆଜି ନ୍ୟାୟ ଦାବିରେ ଶତାଧିକ ମହିଳାମାନେ ବ୍ଲକ ଘେରାଉ କରି ଧାରଣାରେ ବସିଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଦିନ 11ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବିଡିଓ ଆସିନଥିବା ବେଳେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ନାହାନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କାରେ ବାଣପୁର ପୋଲିସ ଉପସ୍ଥିତ ରହିଛନ୍ତି। ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ସହିତ ଗୋଟିଏ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ମୁଁ ଦେଓଗାଁ ପଞ୍ଚାୟତର ଓଡ଼ଗାଁ, ମୋର ମୁଁ ଜଣେ ମା, ଜଣେ ଗ୍ରୁପରେ ଜଣେ ରହିଛି, ଏସ୍ ଏଚ୍ ଗ୍ରୁପରେ ମା ଜଣେ। ଆଜି ବର୍ତ୍ତମାନ ଶତାଧିକ ମହିଳାମାନେ ଦେଓଗାଁ ପଞ୍ଚାୟତର ବାଣପୁର ବ୍ଲକ ଘେରାଉ କରୁଛନ୍ତି, ତାର କାରଣ କ'ଣ? ତା କାରଣ କ'ଣ, ଆମକୁ ସେ ଯେଉଁ ସିଆର୍ପି, ଏମ୍ବିକା ରହିଛନ୍ତି, ସେମାନେ ଆମକୁ ହଇରାଣ କରୁଛନ୍ତି। ସେଇ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ବି ହଇରାଣ କରୁଛନ୍ତି। ପଇସା ଉଠେଇକି ନେଇକି ଆମ ନାଁରେ ସେମାନେ ଖାଉଛନ୍ତି। କେମିତି ପଇସା ଆପଣଙ୍କ ନାଁରେ ଉଠିଲା, ଆପଣ ଜାଣିଲେ କି ସେମାନେ ଖାଇଲେ? ସେମାନେ ସବୁ କିଣିଛନ୍ତି, ସବୁ ଲାପଟପ୍ ହେରିକା କିଣିଛନ୍ତି ସବୁ। ତାହେଲେ ଆପଣମାନେ ତାହେଲେ ତାଙ୍କୁ ପଚାରିଲେ ସେମାନେ କ'ଣ କହିଲେ? ସେମାନେ ଆମକୁ ଇଆଡ଼ୁ ସିଆଡ଼ୁ ବତଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ବେଧ ମିଟିଂ କରୁଛନ୍ତି। ମିଟିଂ କଲେ କି ଗାଳି କରୁଛନ୍ତି? ଗାଳି କରୁଛନ୍ତି। ତାହେଲେ ଏଇ ଇଏରେ ଆପଣ ବିଡିଓଙ୍କୁ ଜଣାଇଥିଲେ? ବିଡିଓକୁ ଜଣାଇଛନ୍ତି, ବିଡିଓ ବି ଲୁଚିଲେ। କେବେ ଆସିଥିଲେ ଆପଣ? ସେ ଆସିଥିଲେ, ମୁଁ ତ ନଥିଲି, 19 ତାରିଖରେ ଆସିଥିଲେ। ବିଡିଓ ମହାଦେବଙ୍କ ସହିତ ଦେଖା ହେଇପାରିଲେନି? ଦେଖା ହେଲେନି ତାଙ୍କୁ, ଏବେ ବି ଭିଡ଼ିକି ତାଙ୍କୁ ବାହାରି କାଢି ଦେଇଛନ୍ତି ସବୁ। ତାହେଲେ ଆଜି ଆପଣମାନଙ୍କର ବର୍ତ୍ତମାନ ଦାବି କ'ଣ ଏଠି? ଦାବି, ବିଡିଓ ଆସିବେ, ଆମର ଯାହା ସଲ୍ଭ ଅଭିଯୋଗ ରହିଛି ତାକୁ ସଲ୍ଭ କରିବେ, ଯିବେ। ଆଉ ଯଦି ନ କରାଯାଏ ତାହେଲେ? ନ କଲେ କି ଆମେ ଏଠି ରହିବୁ, ବସିବୁ। ଆଉ ସେ ଏଠି କେତେ ରହିବେ? ଦିନ ବନ୍ଦ କରିଛନ୍ତି, ବନ୍ଦ କରନ୍ତୁ ବ୍ଲକ ଆଉ। ଆପଣ ପରିଚୟ ଦିଅନ୍ତୁ। ଓଡ଼ଗାଁ, ଦେଓଗାଁ ପଞ୍ଚାୟତରୁ ଆସିଛୁ, ଓଡ଼ଗାଁ। କ'ଣ ଆପଣ କୋଉ ଥିରେ ଅଛନ୍ତି? କୋଉ ଗ୍ରୁପରେ ଅଛନ୍ତି? ଗ୍ରୁପ। କୋଉ ଗ୍ରୁପରେ ଅଛନ୍ତି? ଏ ଗ୍ରୁପରେ ଅଛି। ଏସ୍ ଏଚ୍ ଗ୍ରୁପରେ ଅଛନ୍ତି। ବର୍ତ୍ତମାନ ଏବେ ଦେଖାଯାଇଛି ଏଠି ଶତାଧିକ ମହିଳାମାନେ ବାଣପୁର ବ୍ଲକ ଅବରୋଧ କରି ବସିଛନ୍ତି, ତାର କାରଣ କ'ଣ? ଆମକୁ ଯେତେବେଳେ ମହାସଂଘ ହିସାବ ମାଗିଲୁ, ହିସାବ ମାଗିବାରୁ ସେକ୍ରେଟାରୀ, ପ୍ରେସିଡେଣ୍ଟ କହିଲେ ଯେ ହିସାବ କ'ଣ, ସେ ହିସାବକୁ ଭୁଲି ଯାଆନ୍ତୁ। ଓ, ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲେ? ହଁ। ଗ୍ରୁପର? ହଁ। କହିଲେ ଯେ ସେ ଗ୍ରୁପର ନୁହଁ। ଆଉ? ମହାସଂଘର। ମହାସଂଘର? ହଁ। ପଞ୍ଚାୟତ। ଭୁଲି ଯାଆନ୍ତୁ। କାହିଁ ଭୁଲି ଯିବୁ? ଆମକୁ ହିସାବ ଦେଖାନ୍ତୁ, ଖାତା ଦେଖାନ୍ତୁ। କହିଲେ ଯେ ଏ ମିଟିଂରେ ମୋର ବସିବାର ନାହିଁ। କାହିଁକି ବସିବେନି? ଏଇଟା ବେଧ ମିଟିଂ। ଏ ବେଧ ମିଟିଂରେ ବସି, ମୋର ପର୍ସନାଲ ମିଟିଂ ଅଛି। ଗାଳି କଲେ ଏମିତି? ହଁ, ଏଇଭଳି ଗାଳି କଲେ। ସେଠୁ? ତାପରେ ଚାରିଥର ଆମେ ଡାକିଲୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଧରିକି ବି ଚାରିଥର ଡାକିଲୁ ବି ଆସିଲେନି। ତାପରେ ଭିତିରି ଆସିଲେ ଏମ୍ବିକା ସ୍ୱାମୀ ଆମ ପାଖକୁ। ଏମ୍ବିକା ସ୍ୱାମୀ ଯେତେବେଳେ ଆସିଲେ, ମୁଁ କହିଲି ଯେ ତମେ ଆସ, ସଂଶୋଧନ ଆମେ କରିଦେବୁ। ତମେ ଭୁଲ କରିଚାଲିଛ, ଭୁଲଟାକୁ ସ୍ୱୀକାର କର, ସଂଶୋଧନ ହେଇଯିବ। କହିଲେ ଯେ ଆମେ ଭୁଲ ମାଗିବୁନି। ତମେ ଯେ ଭୁଲ ନ ମାଗିବ, ଖାତାଟା ଆମକୁ ଦିଅ। ଆମେ ଖାତା ଦବୁନି, ଆମେ ହିସାବ ଦବୁନି। ଆଚ୍ଛା, ଏଇ ବାବଦରେ ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି, ବାଣପୁର ବ୍ଲକ ବିଡିଓକୁ ଆପଣ ଜଣେଇଛନ୍ତି? ବିଡ଼ିଓକୁ ଜଣେଇଥିଲୁ, ଆସିଥିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଫାଷ୍ଟରେ କହିଲେ ଯେ ମୁଁ ସିଗ୍ନେଚର ଦେବିନି, ସିଗ୍ନେଚର ଦେବିନି। ଏଥର କିଛି ଇଏ କରିପାରିବେନି। କାହିଁ କରିପାରିବୁନି? ଯେତେବେଳେ ଆମେ ହାଲ୍ଲା କଲୁ, ସେ ଷ୍ଟାମ୍ପ ମାରିକି ଆମକୁ ଦେଲେ, କହିଲେ ଯେ 1 ତାରିଖରେ ସେଧା ମଝିରେ ଆମେ ଯାଇକି ଫାଇନାଲ କରିବୁ। ଆମେ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, କିଛି ଆମେ ପାଇଲୁନି। ସେଥିପାଇଁ 2 ତାହେଲେ ତାରିଖରେ ଏବେ ଓହ୍ଲେଇଲୁ। ଏବେ ଆଜି ଆପଣଙ୍କର ଦାବି କ'ଣ ରହିଛି ବିଡିଓଙ୍କ ଆମ ନିକଟରେ? ବିଡିଓ ନିକଟରେ ଆମର ଦାବି ରହିଛି, ଆମ ହକ୍ ଆମେ ପାଇବୁ, ଆମ ଇଏ ପାଇକି ଆମେ ଯିବୁ। ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ତେବେ ତାହେଲେ ଆପଣ ମାନେ କ'ଣ ଏମିତି ବସିଯିବେ ଏଇଠି? ହଁ, ବସିଥିବୁ। ତାହେଲେ ବ୍ଲକ କାର୍ଯ୍ୟ ବାଧାପ୍ରାପ୍ତ ହବ ସବୁ ଏମିତି ବସିଲେ। ବାଧା କେମିତି? ବି ହେଲେ କିରି ଯେତେ ଇଏକୁ ଯିବ, ଆମେ ବି ଓହ୍ଲେଇବୁ, ଆମେ ଯିବୁ। ନ୍ୟାୟ ଦରକାର। ନା କଣ? ସସ୍ମିତା ପଲେଇ। ଆଚ୍ଛା, କ'ଣ ଅଭିଯୋଗରେ ଆସିଛନ୍ତି? ବ୍ଲକକୁ ଆସିଛନ୍ତି, କି ଅଭିଯୋଗ ଅଛି ଆପଣଙ୍କର? ଆମେ ଯୋଉ ଆମ ମହାସଂଘକୁ ପଇସା ଆସିଥିଲା, ଆମେ କହିଛୁ ସେ ପଇସା କୋଉ ଉଦ୍ଦେଶ୍ୟରେ ଆସିଛି, କ'ଣ ପାଇଁ ଆସିଛି, ତାର ହିସାବ ପତ୍ର ମାଗିଲାଠୁ ଆମକୁ ଗାଳି ଗୁଲଜ କରୁଛନ୍ତି ଆଉ କହୁଛନ୍ତି ମୋଦି ପାଖକୁ ଯା, ବାପା ପାଖକୁ ଯା। ଆମ ସିଆରପି ଏମିତି କେମିତି ଧମକଉଛନ୍ତି। ଆପଣଙ୍କର ଯିଏ ଅଧିକାରୀ ଅଛନ୍ତି, ବ୍ଲକ ଅଧିକାରୀ ଅଛନ୍ତି ବା ଅଧିକାରିଣୀ ଅଛନ୍ତି, ସେ ତାଙ୍କୁ ଆସିକି ପଚାରିଛନ୍ତି ଏ ବିଷୟରେ? ମାର୍ଚ୍ଚ ମାସରୁ ଅଭିଯୋଗ କରିଛୁ, କିନ୍ତୁ ଆମକୁ ବାରମ୍ବାର ଡେଟ୍ ଦେଇ ମଧ୍ୟ କେହି ଆମର ସମାଧାନ ପାଇଁ ଗଲେ ନାହିଁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, କରୋନା ପରିସ୍ଥିତିରେ ସାରା ବିଶ୍ୱ ଅସ୍ଥିରତା। ନିଶ୍ଚୟ। ଆପଣ ମାର୍ଚ୍ଚ ମାସରେ ଯେଉଁ ଆସିଥିଲେ, କରୋନା ପ୍ରୋଟୋକଲ, ଯେଉଁ କରୋନା କଟକଣା ଭିତରେ ଥିଲା, ବର୍ତ୍ତମାନ ବି ସେ କରୋନା କଟକଣା ମଧ୍ୟରେ ଯାଉଛି। ଫଳରେ ଆପଣଙ୍କର ବୁଝା ଯାଇନଥିବ। ସେଭଳି ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ଅଧିକାରୀମାନେ? ନା, ଆମକୁ ଖାଲି କହିଥିଲେ ଆମେ ଏଇ ତାରିଖରେ ଯିବୁ, ସମାଧାନ କରିଦେବୁ, ସେଇ ତାରିଖରେ ଯିବୁ, ସମାଧାନ କରିଦେବୁ। କିନ୍ତୁ ଆମେ ତାରିଖ ପରେ ତାରିଖ ଗଡ଼େଇ ଚାଲିଲା ପରେ ବାଧ୍ୟ ହେଲୁ। କର୍ମକର୍ତ୍ତା ଆଉ ଆମର ପୋଲିସ ଅଧିକାରୀ, ବାଣପୁର ଥାନାର ଆଇଆଇସି ଆମର ସଞ୍ଜୟ କୁମାର ଦାସ ପଟ୍ଟନାୟକ ମହାଶୟ ଆଉ ଓଏଲ୍ଏମ୍ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ କ'ଣ ଆଲୋଚନା କରାଗଲା, ସେ ବିଷୟରେ ଆମେ ଜାଣିବୁ। ତାଙ୍କର ଯେଉଁ ସବୁ ଜିନିଷ ଯେମିତି ପ୍ରୋସିଜରରେ ଆପଏଣ୍ଟମେଣ୍ଟ ହେଇଥିଲା, ସେମିତି ଡିଜଲ୍ୟୁସନ୍ ଯଦି ଦରକାର ହେବ, ପ୍ରୋସିଜର ଅନୁସାରେ ହିଁ ହେବ। ଏଟା କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ମୁଁ ଦେଇପାରିବି। ଶାସିତ ଗୋଷ୍ଠୀ ତ ବ୍ଲକ କେବଳ ଫାସିଲିଟେଟ୍ କରିପାରିବ ଏବଂ ଆମର ଅଧିକାରୀ ତାକୁ ଫାସିଲିଟେଟ୍ କରିଛନ୍ତି ଏବଂ ଏବେ ମଧ୍ୟ ତାଙ୍କର ପ୍ରୋବ୍ଲେମକୁ ଆମେ ବିଚାର କରୁଛୁ ଏବଂ ତା ଉପରେ ଇନକ୍ୱାରି ବି କରାଯିବ। ତ ଯାହା ଦରକାର ସରକାରୀ ନିୟମ ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ସମୟ ଆକ୍ଚୁଆଲି ଏଇ ଯେଉଁ ଦେଓଗାଁର ଦୁଇ ଜଣ ମା ମୋ ପାଖକୁ ଆସିଥିଲେ, 19 ତାରିଖରେ ସେମାନେ ଆସିଥିଲେ, ତାଙ୍କ ପ୍ରୋବ୍ଲେମ୍ ଜଣେଇଲେ। ତାପରେ ଆମେ ତାଙ୍କ ପଞ୍ଚାୟତର ସମସ୍ତ ରେଜିଷ୍ଟର ଏବଂ ଖାତାପତ୍ରକୁ ପଞ୍ଚାୟତକୁ ଆଣିଛୁ। ଭେରିଫିକେସନ୍ କଲା ପରେ ଆମେ ଡିଆର୍ଡିଓକୁ ରିପୋର୍ଟ ପଠେଇବୁ। ତ ସେମାନଙ୍କୁ 1 ତାରିଖରେ ବୋଲି ସେମିତି କୌଣସି ବ୍ଲକ କୌଣସି ଟାଇମ୍ ଲାଇନ୍ କେବେ ଦେଇନି। ଏବେ ବି ବ୍ଲକ କୌଣସି ସମୟ ସୀମା ଦେଉନି, କାରଣ ସେମାନେ ନିଜେ ଗୋଟେ ସ୍ୱୟଂଶାସିତ ଗୋଷ୍ଠୀ। ସେମାନେ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ନିଜେ ସିଲେକ୍ସନ୍ କରିବେ, ନିୟମ ଅନୁସାରେ ନିଜେ ତାକୁ ଡିଜଲ୍ୟୁସନ୍ କରିପାରିବେ। ତାଙ୍କର ଏମ୍ବିକେ ଯଦି ଫାଇନାନ୍ସିଆଲ ଇରେଗୁଲାରିଟିଜ୍ କରୁଛି, ସେଇଟା ଇନକ୍ୱାରି ହେବ। ଇନକ୍ୱାରି ରିପୋର୍ଟ ହାୟର ଅଥରିଟିକୁ ପଠେଇବ। ରନିଂକୁ ନେଇକି କିଛି ଅସୁବିଧା ରହିଛି। ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କର ସେଠି ଇରେଗୁଲାରିଟିଜ୍ ହେଉଛି, ମିଟିଂ ହେଲେ ସେମାନଙ୍କୁ ଜଣାଯାଉନି କିମ୍ବା ଯାହା ଆର୍ଥିକ ଟ୍ରାଞ୍ଜାକ୍ସନ୍ ହେଉଛି ତାଙ୍କମାନଙ୍କୁ ଜଣାଯାଉନି। ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କ ଜିପିଏଲ୍ଏଫ୍ରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉନି। ତ ସେଥିପାଇଁକା ଆମେ ଇନକ୍ୱାରି ପାଇଁକା ଡିଆର୍ଡିଓକୁ ଲେଖିବୁ। ଇନକ୍ୱାରି ହେଲା ପରେ ତାଙ୍କ ପଞ୍ଚାୟତ ବିଷୟରେ ସମସ୍ତ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପାଇଁ ତାଙ୍କ ଜିପିଏଲ୍ଏଫ୍କୁ ସ୍ଥଗିତ ରଖିବା ପାଇଁକା ନିଷ୍ପତ୍ତି ନିଆଯାଇଛି। ଯେହେତୁ ପ୍ରୋବ୍ଲେମ୍ ଅଛି ଆଉ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉନି, ଏବେ ପାଇଁକା ତାଙ୍କ ଜିପିଏଲ୍ଏଫ୍ର ସମସ୍ତ ଟ୍ରାଞ୍ଜାକ୍ସନ୍ ବନ୍ଦ କରିବା ପାଇଁକା ନିଷ୍ପତ୍ତି ନିଆଯାଇଛି। ଚିଲ୍କାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।